ଆମ ଝିଅ ପିଲା ବା ସ୍ତ୍ରୀ ଲୋକ ବି ହୁଅନ୍ତୁ, ଛୋଟରୁ ଯେତେବେଳେ ବଡ଼ ହୁଅନ୍ତି, ଯେତେବେଳେ ଫାଷ୍ଟ ଋତୁସ୍ରାବ ହୁଏ, ସେଇ ସମୟରେ ଫାଷ୍ଟ ତମେ କାହାକୁ କହିଲେ? ସେତେବେଳେ ଫାଷ୍ଟ ଆମ ନାନୀ, ମୁଁ ସ୍କୁଲ ଆସିଲା ବେଳେ ଆମ ନାନୀ ଆଉ ମା ଜାଣିଥିଲେ, ସେଇଠୁ ଆମ ଏଇ ଯୋଉ ସମାଜର ରୀତିରିବାଜ ଯୋଉ ଅଛି ଯେ ଲୁଚିକି ରହିବା, ଏସବୁ ତମ ସହିତ କିଛି ହେଇଥିଲା? କେତେ ଦିନ ଥିଲା? 7 ଦିନ ରହିଥିଲି। ଆଚ୍ଛା, ତାପରେ 7 ଦିନ ପରେ କ'ଣ କଲେ? କ'ଣ ହେଲା? 7 ଦିନ ପରେ ମା ପିଛି ପିଛି ଆସିଥିଲେ, ଆମକୁ ଗାଧା ପାଧା କରିକିରି ମନ୍ଦିର ଫନ୍ଦିର ନେଇ ଯାଇଥିଲେ, ବୁଝି ବୁଝି ବି ହେଇଥିଲା। ଆପଣ ଛୋଟବେଳେ କ'ଣ ଫିଲ୍ କରୁଛନ୍ତି, ଯେତେବେଳେ ଆପଣ ମେଚ୍ୟୁର ପାଇଲେ କ'ଣ ଫିଲ୍ କରୁଛନ୍ତି ଆପଣ? ହଁ, ମୋତେ ବି ଲୁଚେଇକି ରଖିଥିଲେ 7 ଦିନ। 7 ଦିନ ପରେ 4ଟା ରାତିରୁ ଉଠିକି ଗାଧା ପାଧା କରି ବାହାରକୁ ବାହାର କରିଥିଲେ, ବୁଝି ବୁଝି ହେଇଥିଲା। ସେତେବେଳେ ଖରାପ ବି ଲାଗିଥିଲା, ବାହାରକୁ ବାହାରିବାକୁ ବି ଇଚ୍ଛା ନଥିଲା, କିଏ କାଳ ଦେଖିଲେ ପୁଅ ପିଲାମାନେ କାଳ କ'ଣ ଭାବିବେ, ଏମିତି ଲାଜ ବି ଲାଗିଥିଲା, ମୁଁ ବାହାରି ନଥିଲି ବାହାରକୁ। ଆଚ୍ଛା, ଏବେ ଆପଣ ଝିଅରୁ ଆପଣ ବୋହୂ ହେଇଗଲେ, ଆପଣଙ୍କର ମ୍ୟାରେଜ୍ ହେଇଗଲା, ତ ଏବେ ତାକୁ ନେଇ କିଛି ଆପଣଙ୍କୁ କିଛି ରିଅଲ କିଛି ଭାବୁଛନ୍ତି ନା? ଏବେ ଆଉ ଏତେ ନାହିଁ, ଖାଲି ବାହା ହେବା ଯେଉଁ ବର୍ଷ ମାନେ ଛୁଆଁଲି ସେ ପିରିୟଡ଼ ହେଲା ଯେଉଁ, ମୁଁ ମୋତେ 5 ଦିନ ଖଣ୍ଡେ ଏମିତି ବସେଇ ଦେଇଥିଲା, ତାକୁ ଛୁଇଁବୁନି କରିବୁନି, ଥାଳିରେ ଖାଇବୁନି, ଅଲଗା ଥାଳିରେ ଦେଇଥିଲେ। ତାପରେ ବର୍ଷଠୁ ଆଉ କିଛି ମୋତେ ସବୁ ମୁଁ ରୋଷେଇ କରୁଛି, ସବୁ ଖାଲି ଠାକୁର ପୂଜା ପୂଜା କରିବି, ଆଉ ସ୍ୱାମୀ ପାଖରେ ଶୋଇବା ଏତେ ଇଏ ନା କ'ଣ। ଏବେ ଏବେ ମନେକର ଏବେ ଆମେ ଯଦି ଅସୁବିଧା ହେଲେ ଗାଧେଇଲେ, ଅସୁବିଧା ହେଲେ ଗାଧେଇଲେ ତ ଆମେ ଠାକୁର ଘରକୁ ବି ଯାଉନୁ, ଠାକୁର ଘର ଯାଇ ମନ୍ଦିର ବି ନାହିଁ, ପୂଜାପୂଜି ତ ନାହିଁ। ଆଚ୍ଛା, ଆମର କଥାରେ ଅଛି ଯେମିତି ଏଇ ଯେ ଋତୁସ୍ରାବ ହେଲେ, ମାସିକ ଋତୁସ୍ରାବ ହେଲେ ଯେ ମନ୍ଦିର ଯିବେନି, ଏଇଟା ମାନେ ଆମେ ନିଜେ ଭାବୁଛେ ନା ସମାଜ କହୁଛି, ନା ଏଇଟା ମାନେ ପ୍ରକୃତି ମାନେ ପ୍ରାକୃତିକ ଜିନିଷ କ'ଣ? ସମାଜରେ ଯାହା କହୁଛନ୍ତି ସେଥିପାଇଁ ଆମେ ଯାଉ।